हेलो फ्रेंड्स, आज रही जुबवाणी कार्यक्रम को स्वागत करुची। उपस्थापन रे मो रश्मि आ मो सहचंती। आज रो उपस्थापन रे मु आपनको साथी तनु। श्रोता बंधु, चलंदो हमरो कार्यक्रम आरंभ करबा एही सुंदर गीतटी सह। আজি আম কার্যক্রমে অনেক আপনার তথা মোর চয়েস রে এঙ্কর কিছু গেস করে পুজ। হ্যাঁ শ্রোতা বন্ধু, নিয়মিত আপনার আমার জাতীয় গণমাধ্যম অর্থাৎ তরঙ্গে দেখুবে আপনার চয়েস রীত, আসে আপনার সহ কথা হুম সে আই নুহ মুকেশ। আজি আমি আমার কার্যক্রমে তাহলে অধিক কথা হচ্ছেন আপনার তথা মোর প্রিয় বান্ধবী রশ্মি। হ্যালো নমস্কার, মু আপনক রশ্মি স্বাগত করুছি আপনক প্রিয় কার্যক্রম যুববাণী কো। আজ আপনক পাই কিছি নুয়া কার্যক্রম নিকি আসছু। জনে স্টার যে বহুত গুড়িয়ে অ্যালবম তাস আপন দেখিবে তরঙ্গ মিউজিক র চয়েস র গীত এবং অনেক গুড়িয়ে প্রোগ্রাম রে হোস্ট করছন্তি। আজ স্বাগত করুছু তাঙ্কু আম কার্যক্রম কো। এই এপিসোড রে সাউন্ডিবা তাঙ্ক জীবনর কিছি অভুলা স্মৃতি কো। নমস্কার ম্যাডাম, মতো বহুত ভাল লাগুছে আপনার সহ কথা হচ্ছে। আমি স্পেশালি আকাশবাণী মো পিলাবেলু আকাশবাণী বহুত ভাল পায়ে আপনার আপনার প্রত্যেক শ্রোতা আসে আপনার পুরা পরিবার সদস্য মানুষ মো তরফ অনেক শুভেচ্ছা ও শুভকামনা। স্যার আপনার বহুত ঢের সারা অভিনন্দন। স্যার কেমতি অছন্তি? বহুত বড় আছে ম্যাডাম, যেমতি সমস্ত লাইফ চলছে গোটে মানে বঞ্চবা যেমতি মানুষ সংঘর্ষ করছে তো বস সেই কথার মু জনে যাত্রী আর মতো বহু খুশি লাগুছি যে সেই যাত্রায় মানুষ হারিব জিতব জানিনি কিন্তু তথাপি জিতবা পাই চির চেষ্টিত। স্যার আজ তো কার্যক্রম আমি আরম্ভ করিবা তা পূর্বরু টিকে আমি জানিবাকু চাহিবো আপনক ক্যারিয়ার চাইল্ডহুড কোঠি কেমিতি কটিতিলা। ঘর ম্যাডাম মোর হরিরাজপুর, পুরী জেলা হরিরাজপুর মানে সমস্ত কুহন্তি জটণী, জটণীর পাখে জটণীতে গোটে কিলোমিটার দূরে মোর জন্ম। ঘরে মমি ডাডি মু, তারপরে চাইল্ডহুড মেমোরি বহুত স্পেশাল ছিল মানে সমস্ত লাইফ চাইল্ডহুড টা যেমন স্পেশাল মো লাইফ সেমতি স্পেশাল। স্কুল যা হোক খেলা হোক বা হ্যাঁ গ্রাউন্ডে কেবে খেলি পারেনি, ঘরে বসিকি খেলে মমি সঙ্গে। আর তা সহ যেহেতু মু সিঙ্গল চাইল্ড সেতবে মানে মমি ডাডি মো পাই টিকে বহুত বেশি আগ্রেসিভনেস মানক মাইন্ডে সবুলে দেখা দিয়ে। অ্যান্ড অ্যাপার্ট ফ্রম দ্যাট যদি তাকে ছাড়বে আপনার তো চাইল্ডহুড যেমতি সমস্তে মানে যে আর্ট অ্যান্ড ক্রাফ্ট ভালো পান সে চাইল্ডহুড কোণ কিছু লক্ষণ দেখা যায়। কিন্তু মু সাড়ে তিন বর্ষর থিয়েটার করে আরম্ভ করছিলি যেটা স্কুল তরফর ছিল তিনটা সাড়ে তিন রু সাড়ে আট বর্ষ ভিতরে চারিটা সকসেসফুল থিয়েটার লিড ক্যারেক্টর করিয়া তো দ্যাটস এ বিগ অপরচুনিটি ফর মাই ক্যারিয়ার। সেটা মো ক্যারিয়ার পাই গোটে বহুত বড় অপরচুনিটি ছিল। স্যার পিলাবেলার কিছু স্মৃতি আজ পর্যন্ত যা আপন ভুলি পারি? পিলাবেলে সবুলে কম হুয়ে না মু পোস্টিং করবি, আঙ্কর হবি, আক্টিং করবি মোর সেটা কেবল ড্রিম নথিলা। বট প্যাশনেট হয়েকি মানে প্যাশনেট হিসাবে মু কাম করিবা পাই কেবে বি ভাবি নথিলি। কিন্তু মো মমি সবুলে কম করে না মতো বহুত লম্বা চৌড়া যেতবে আমার 26 জানুয়ারি আর 15 আগস্ট হুয়ে সেতবে মমি গোটে লম্বা চৌড়া ভাষণ লিখিকি গোটে পেপরে ঘোষায়। মোর টিকে ঘোষিবাটা মানে মু পড়া পাই কেবে ইন্টারেস্টেড নয় বট মতো যদি জন পড়াই শুনেব তো সেটা মতো বহু ভালো লাগে। মমি যেতবে শুনেছিল সবুলে সে মানে লাইনটা কহব লাইনটা বুঝেব তারপরে সে ভাষণ কু বা সে বক্তৃতা কু কেমিতি প্রেজেন্ট করবি সেটার আকশন করি মো মমি মতো দেখায়। বিকজ তার থিঙ্কিং থাকে সবুলে জন যদি কহিলা বেলে নিজের মানে হাতের শৈলী হোক কি নিজের কহিবার মুন্ড হলাইবার শৈলী যদি তার লাইন সহ ম্যাচ করছি তো সেটা বহু স্পেশাল রহব। তো তাকে নিয়ে মো চাইল্ডহুড অ্যান্ড মো ক্যারিয়ার প্রথম পাঁচ আরম্ভ অ্যান্ড স্টিল কিছু সকসেসফুল টিভি শো বি হোস্ট করি আছে অপরচুনিটি মিলছে বাস চলছে। স্যার আমি দেখিছু আপন বহু ভাল অ্যাঙ্করিং করতে বা অ্যাক্টিং করতে এই যে অ্যাঙ্করিং বা অ্যাক্টিং হওয়ার ইচ্ছাটা কেমিতি ও কেবেটু আসলা? কেবে সেটা ম্যাডাম মোর অ্যাকচুয়ালি সিঙ্গর হওয়ার বহু বহু ইচ্ছা আসলা। মু ফ্রিয়ে ওয়েস্টার্ন মিউজিক ইউজ করেছি তো ওয়েস্টার্ন মিউজিক কম্পোজ কলাবেলে গোটে বিগ রিয়ালিটি শো রু মতো এলিমিনেশন হওয়া পাই পড়েছিল। জনে মিউজিক কম্পোজর আর কিছু টিম মেম্বর মানে মতো কম করে আপনার জানিছেন যেমনি সমস্ত পার্সোনালিটি করতে সেই পার্সোনালিটির শিকার মু বি হলি বহু রিয়ালিটি শো অ্যাটেন্ড করেছি বহু জায়গায় ডিসকোয়ালিফাই হয়েছি কিন্তু সে জায়গায় মতো সকসেস মিলি পারলানি। তারপরে মতো লাগিলা যে মে বি মতো হয়তো আগামী দিনের যদি নিজকে গোটে সকসেসফুল সিঙ্গর হিসাবে দেখিবার অছি
ତମକୁ ହୋଷ୍ଟିଂ କରିବା ପାଇଁ ପଡିବ। ସେଟା ପିଲାବେଳେ ମୁଁ ଡିବେଟ୍ ଅପନ୍ ଟପିକ୍ ଏକ୍ସଟେମ୍ ବୋର୍ଡ଼ ବକ୍ତୃତା ପ୍ରତିଯୋଗିତାରେ ନିଜକୁ ପ୍ରତିଯୋଗୀ ହିସାବରେ ଦେଖୁଥିଲି। ତ ଏଠି ମୋତେ ହୋଷ୍ଟିଂ ଆରମ୍ଭ କରିବା ପାଇଁ ପଡିବ। ତ ମୋ କ୍ୟାରିଅରର ଗଡ୍ ଫାଦର ମୁଣ୍ଡା ଭାଇ ରତ୍ନାକର ବେହେରା ସିଏ ମୋତେ ମନିଗୁଡ଼ ମ୍ୟୁଜିକ୍ରେ ସଜେଷ୍ଟ କଲେ ଯେ ତୁ ମର୍ଣ୍ଣିଂ ମାନେ ମୁଁ ତାଙ୍କୁ କହିଲି ଯେ ଭାଇ ମର୍ଣ୍ଣିଂ ମ୍ୟୁଜିକ୍ରେ ଏବେ ଆଇ ଥିଙ୍କ ଡିଜାଇନ୍ ହର୍ନ ଚାଲିଛି ତ ମୁଁ ଯାଇକି ସେଠି ପାର୍ଟିସିପେଟ୍ କରିବି। ତ ସେ ଜାଗାରେ ମୋତେ ଫାର୍ଷ୍ଟ ସୁଯୋଗ ମିଳିଲା ମର୍ଣ୍ଣିଂ ମ୍ୟୁଜିକ୍ ମୁଁ କଲି। କରିବା ପରେ ମୋର ଡ୍ରିମ୍ ଥିଲା ଯେ ମୁଁ ମ୍ୟୁଜିକ୍ କମ୍ପୋଜର୍ ମାନଙ୍କର ଇଣ୍ଟରଭ୍ୟୁ ନେବି। ସେ ଇଣ୍ଟରଭ୍ୟୁରେ ମୁଁ ସାର ପାଖରେ ବସିବି ତାଙ୍କୁ ଆପ୍ରୋଚ୍ କରିବି ଯେ ମୋତେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ମିଳିବ। ଏମିତି ହେଇକି ହୋଷ୍ଟିଂ ହେଇଗଲା କିନ୍ତୁ ତା ଭିତରେ ଗୀତକୁ ଖୋଜିଗଲି ଆଉ ଆପ୍ରିସିଏସନ୍ ମିଳିଗଲା ଆମର ହୋଷ୍ଟିଂରେ। ତ ସେଟା ଜାଣିପାରିଲିନି। ବାକି ଆପଣଙ୍କୁ ବି ଆଉ ଗୋଟେ କଥା କହିବି ଯେ ଆପଣ ମୋତେ ଆକାଶବାଣୀରୁ ମମି ହେଉଛି ୟୁବାବାଣୀର ପ୍ଲେବ୍ୟାକ୍ ସିଙ୍ଗର କଥାବାର୍ତ୍ତାବାଣୀର ବହୁତ ବଢିଆ କଥା। ଆଉ ମୁଁ ବି ଆକାଶବାଣୀର ରେଗୁଲାର ଆର୍ଜେ 100.4 FM ର। ତ ସେଇଟା ମୋ ପାଇଁ ବି ଗୋଟେ ବିଗ୍ ଅପରଚୁନିଟି। ମୁଁ ସେଠି 3 ଇୟର୍ସ ବହୁତ ସିନିୟର ଏମ୍ପ୍ଲୟିଜ୍ ମାନଙ୍କ ସହିତ କାମ କରୁଛି। ଜିଲ୍ଲାର ଅରବିନ୍ଦ ମୁଦୁଲି ଭିକାରୀ ବଳ ସମସ୍ତେ ଆକ୍ଷୟ ମହାନ୍ତିଙ୍କ ଭଳି ସିନିୟର ଆର୍ଟିଷ୍ଟ ମାନେ କାମ କରିଛନ୍ତି। ସେ ଜାଗାରେ ବି ମୁଁ ହୋଷ୍ଟିଂ କରିଛି। ଆଉ ମୋ ମୋ ଲାଇଫ୍ ଭିତରେ ଯେତେବେଳେ ମୁଁ ଭଏସ୍ କ'ଣ ଶିଖିଛି ସେ ଜାଗାରେ ବି ମୋତେ ଆକାଶବାଣୀ ତରଫରୁ ପଇସା ମିଳିଛି। ଆଣ୍ଡ 3 ଇୟର୍ସ ଭିତରେ ଆକାଶବାଣୀ ପଇସା ଦେଇଛି ନା ଦେଇଛି ଆଣ୍ଡ ଆର୍ଜିଙ୍କୁ ଗୋଟେ ସାର୍ଟିଫିକେଟ୍ ବି ମୋତେ ଦେଇଛି। ତ ମୁଁ ଆକାଶବାଣୀରେ ପାର୍ଟ ହେଇପାରିଛି। ଡାକ୍ତର ବରହମପୁର ଆକାଶବାଣୀ ଏତେ ପ୍ଲେଜର୍ ମାନେ ଅନର୍ କରେ। ତାପରେ ଦେନ୍ ପରମ ପରିବାର ଆୱାର୍ଡ଼, ପରମ ସିନେମା ଆୱାର୍ଡ଼, ଓଡ଼ିଶା ମ୍ୟୁଜିକ୍ କନ୍ସର୍ଟ, ଓଡ଼ିଶାର ବେଷ୍ଟ ଫିଲ୍ମ ଷ୍ଟାର୍ସର କୋଚ୍, ବିଗ୍ ବ୍ରେକ୍, ବହୁତ ସୋଜ୍ ଅଛି। ଆଣ୍ଡ ତା ଭିତରେ ଆମ ସ୍କୁଲ ଗୋଟେ କଳିଙ୍ଗ ଟିଭି ପାଇଁ ଆମ ସ୍କୁଲ, ଦେନ୍ ଓଡ଼ିଶାରେ ଗୋଟେ ଚ୍ୟାନେଲକୁ ଛାଡ଼ିଦେଲା ଛାଡ଼ିଦେଲା ପରେ ମୁଁ ସବୁ ଚ୍ୟାନେଲରେ କାମ କରିଛି। ଆଣ୍ଡ ହୁଏ ତ ସୋଜ୍ ଧରି ଇଷ୍ଟେ ମୋର ଯଦି ସୋଜ୍କୁ ମୁଁ ମିସ୍ କରିଯାଉଛି କିନ୍ତୁ ଅନଲେସ୍ ମୋ ପାଇଁ ସବୁ ସୋ ଗୋଟେ ସ୍ପେଶିଆଲ ସୋ ଥାଏ। ସାର୍ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି? ମ୍ୟାଡ଼ାମ୍ ମୁଁ ପ୍ରକୃତରେ ନିଜକୁ ଯେବେ ସ୍କ୍ରିନ୍ରେ ଦେଖିନଥିଲି କିନ୍ତୁ ଯେବେ ତ ମୁଁ ସ୍କ୍ରିନ୍ରେ ଦେଖିଛି ମୁଁ ଟିକେ ମୋ ଅମିର ସ୍ୱପ୍ନ ଯେ ମୁଁ ଗୋଟେ ମୁଭିରେ ଏଇ ବାଟରେ ହିଁ କାମ କରେ। କେତେ ଦୂର ମାନେ କରିବି କେତେ ଦୂର ନ କରିବି ଜାଣିନି କିନ୍ତୁ ଅଭିଅସ୍ଲି ମଣିଷର ଆଶା ସ୍ୱପ୍ନ ସେମିତି ସେଟା ବି ମୋର ସ୍ୱପ୍ନ ଯେ ମୋତେ ବି କେବେ ମୁଭିରେ ଚାନ୍ସ ମିଳିବ ଡେଫିନେଟଲି କରିବି। ବହୁତ ବହୁତ ଇଚ୍ଛା ଅଛି ଜାଣିନି କ'ଣ ହବ। ଆଶା କରିବୁ ଆପଣଙ୍କର ସ୍ୱପ୍ନ ଇଚ୍ଛା ଲକ୍ଷ୍ୟ ସବୁ କିଛି ଅତି ଶୀଘ୍ର ପୂର୍ଣ୍ଣ ହେଉ। ସାର୍ ଚଏସ୍ର ଗୀତ ହେଉ ବା ଦିଲ୍ ଦୋସ୍ତି ମ୍ୟୁଜିକ୍ ହେଉ ଏମିତି ଗୁଡ଼ିଏ ଅନେକ ପ୍ରୋଗ୍ରାମ ଆପଣ ହୋଷ୍ଟ କରିଛନ୍ତି, କେଉଁଟା ବେଶୀ ଆପଣଙ୍କର ମନକୁ ଛୁଇଁଛି? ମୋତେ ମ୍ୟାଡ଼ାମ୍ ସିରିୟସ୍ଲି କହିବି ଚଏସ୍ର ଗୀତ ଦିଲ୍ ଦୋସ୍ତି ମ୍ୟୁଜିକ୍ ମୋତେ ସବୁଠୁ ବେଶୀ ମାନେ ଭେରି କ୍ଲୋଜ୍ ଟୁ ମାଇ ହାର୍ଟ ଯେଉଁଟା ହେଲା ସେଟା ହେଲା ତରଙ୍ଗ ସକ୍ସେସ୍ ଆମ କ୍ଲବ୍ ଗୀତ ମୋ ଲାଇଫ୍ରେ ସେଟା ସେକେଣ୍ଡ ଥିଲା। ଟିଭି ସୋ ଯେଉଁ ସୋଟା ଗୋଟେ ବହୁତ ବଡ଼ ସୋ ଥିଲା ସେ ସୋରେ ଆମେ ଗାଁ ଗାଁ ଯାଉଥିଲୁ ଆଣ୍ଡ କିଛି ସ୍ତ୍ରୀ ଲୋକମାନଙ୍କ ସହିତ ଲାଇଫ୍ ଗେମ୍ ସେମାନଙ୍କର ଲାଇଫ୍ ଷ୍ଟାଇଲ୍। ଆଉ ମୋତେ ମୁଁ ସବୁବେଳେ ଭାବେ କ'ଣ ଯେ ଯଦି ଜଣେ ଗାଁ ଲୋକଙ୍କ ପାଖକୁ ଯାଉଛି ଆଉ ମୁଁ ବି ପ୍ରାଉଡ଼ଲି କହିଛି ମୁଁ ବି ଗୋଟେ ଗାଁର ପିଲା ମୋ ଘର ହିରୋଇନ୍ରୁ ତ ମୁଁ ବି ସେମାନଙ୍କ ସହିତ ଗାଁ ଗାଉଁଲି ହେଇକି କଥାବାର୍ତ୍ତା କରେ ବିକଜ୍ କାହିଁକି ସେମାନଙ୍କୁ ଲାଗିବା ଦରକାର ଯେ ଆମ ସହିତ ସେ କଥା ହେଇଥିବେ ଆମର ବହୁତ ନିଜର। ଆଉ ସେ ଏପିସୋଡ଼ରେ ଯେତେବେଳେ 30 ଏପିସୋଡ଼ ବା 30ଟା ଏପିସୋଡ଼ ମୁଁ ସେ ସୋର କରିଥିଲି ମୋତେ ବହୁତ ଆପ୍ରିସିଏସନ୍ ମିଳିଥିଲା। ମୋ ଲାଇଫ୍ରେ ମୋ ଇନକମ୍ ବା ପେମେଣ୍ଟର ସକ୍ସେସ୍ ସେ ସୋ ମୋ ପାଇଁ ଡିସାଇଡ଼ କରିଦେଇଥିଲା। ସାର୍ କୁହନ୍ତି ମଣିଷ ଆଗକୁ ଗଲେ ବହୁତ କିଛି ଲେଖିବାକୁ ପଡ଼େ, ବହୁତ କିଛି ସଂଘର୍ଷ କରିବାକୁ ପଡ଼େ, ଏମିତି ଆପଣଙ୍କୁ ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି ଏମିତି କ'ଣ କ'ଣ ସଂଘର୍ଷ କରିବାକୁ ପଡ଼ିଛି? ସଂଘର୍ଷ କରିବା ପାଇଁ ପଡ଼ୁଛି ମ୍ୟାଡ଼ାମ୍, ଅଭିଅସ୍ଲି ଆପଣଙ୍କୁ କହିଲି ଯେମିତି ମ୍ୟୁଜିକ୍କୁ ଛାଡ଼ିବା ପାଇଁ ପଡ଼ୁଛି କିନ୍ତୁ ଗୀତ ଗାଇବା ତା ମୁଁ ବେଶ ଏମିତି ଗୁଣଗୁଣେଇ ଦିଏ କେତେବେଳେ ଇଚ୍ଛା ହେଲେ ଗୋଟେ ହଁ ଗୋଟେ କିନ୍ତୁ ବୋଲି ମନରେ ରୁହେ। ତା ସହିତ ମ୍ୟାଡ଼ାମ୍ ସଂଘର୍ଷ ଏମିତି ବି ଆସିଛି ଯେ ଲାଇଫ୍ରେ ବହୁତ ଚ୍ୟାଲେଞ୍ଜେସ୍ ବହୁତ ଅବଷ୍ଟ୍ରାକ୍ଟ ଅଛି କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ଆମେ ଗୋଟେ ରିଜିଓନାଲ୍ ବା ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ରେ କାମ କରୁ ଓଡ଼ିଆ ଆମର 4 କୋଟି ଓଡ଼ିଆ ଲୋକ ଆମକୁ ଦେଖନ୍ତି ଆମକୁ ଶୁଣନ୍ତି ସେତେବେଳେ ଆମକୁ ପେମେଣ୍ଟର ବହୁତ ପ୍ରୋବ୍ଲେମ୍ସ ଅଛି। ତ ମୋର ଫାର୍ଷ୍ଟ ଶୋ ମୁଁ ମ୍ୟାଡ଼ାମ୍ ଆରାଉଣ୍ଡ 3 ମାସ ଦୌଡ଼ିଛି ତା ଦେହରେ 17ଟା ଏପିସୋଡ଼ କରିଛି। ଆକ୍ସିଡେଣ୍ଟ ବି ହେଇଛି, ହାତ ବି ଭାଙ୍ଗିଛି, ଫ୍ରାକ୍ଚର୍ ବି ହେଇଛି। ତା ଭିତରେ କିନ୍ତୁ ମୋର ଦୁଃଖ ଅଛି ଯେ ମୁଁ ମୋ ଫାର୍ଷ୍ଟ ଶୋର ପେମେଣ୍ଟ ଷ୍ଟିଲ୍ ପାଇପାରିବି ବିକଜ୍ କାହିଁକି ଆପଣ ଜାଣିଛନ୍ତି ଆମକୁ ୟୁଜ୍ କରିକି ବହୁତ ପ୍ରୋଗ୍ରାମ୍ ପ୍ରଡ୍ୟୁସର୍ ମାନେ ପଇସା ଖାଇକି ପଳାସୁଛି। ଏଇଟା ଚାଲେ ଆମକୁ ଏ କଥା ଏଇଟା କହିବା ବି ଠିକ୍ ନୁହଁ ବଟ୍ କହିବା ପାଇଁ ଏଥିପାଇଁ ଠିକ୍ ଭାବୁଛି କିଛିଟା ପିଲା ଯେଉଁମାନେ ଅପକମିଂ ଡେଜ୍ରେ
ହୁଏତ ସେମାନେ ଏଇ ଇଣ୍ଡଷ୍ଟ୍ରିକୁ କ୍ୟାରିୟର ବନେଇବା ପାଇଁ ଆସିବେ, ସେମାନଙ୍କ ପାଇଁ ବି ଗୋଟେ ଇନ୍ସପିରେସନାଲ ଲାଇଫ୍ ହେଇପାରିବ। ସାର୍ ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଘରେ ବେଶୀ କିଏ ପ୍ରୋତ୍ସାହନ କରନ୍ତି? ଘରେ ଆସିଲି ମୁଁ ରାଜି ବିଲକୁଲ ପସନ୍ଦ କରନ୍ତିନି, କିନ୍ତୁ ରାଜି ଯେତେବେଳେ ଟିକେ କୁହେ ଯେ ଆଉ ତମ ପୁଅ କାମ ଟିଭିରେ ଦେଖିଲୁ ଶୋର ଏଇଟା ବହୁତ ଭଲ ଲାଗୁଛି, ସେତେବେଳେ ସେ ଖୁସି ହୁଅନ୍ତି। କିନ୍ତୁ ଅଭିୟସ୍ଲି ମୋତେ ସବୁବେଳେ ଏନକରେଜ ମୋ ମମି ହିଁ କରାଏ, ଆଣ୍ଡ ଦାଟ୍ସ ମାଇ ପାସନ। ସାର୍ ଆପଣ ଯେହେତୁ ଜଣେ ବହୁତ ଭଲ ଆଙ୍କର, ମୁଁ ବି ଦେଖିଛି ସାର୍, ଜଣେ ଭଲ ଆଙ୍କର ହେବାକୁ ହେଲେ ଗୋଟେ ମଣିଷ ଭିତରେ ସବୁ କ'ଣ କ୍ୱାଲିଟି ହେବା ଦରକାର? ଆକ୍ଚୁଆଲି ମ୍ୟାଡ଼ାମ୍, ଭଲ ଆଙ୍କର ହେଲେ ଆମେ ଯଦି ମଣିଷ ଭିତର ପ୍ରକୃତି କଥା ଯଦି ଆପଣ ପଚାରିଲେ, ଏହା କହିବି ଯେ ଯଦି ଆପଣ ନିଜ ଲାଇଫ୍ରେ ସାର୍ପ ଅଛନ୍ତି, ନିଜ ଲାଇଫ୍ରେ ସଫ୍ଟ ଅଛନ୍ତି, ତ ସଫ୍ଟଲି ଗୋଟେ କଥାକୁ ଓଡ଼ିଆ ଦର୍ଶକଙ୍କ ପାଖରେ ବା ଆପଣଙ୍କ ସାମ୍ନାରେ ବା ଆପଣଙ୍କୁ ଦେଖୁଥିବା ଅଗଣିତ ଦର୍ଶକ ହୁଅନ୍ତୁ କି ଶ୍ରୋତା ହୁଅନ୍ତୁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସକ୍ସେସ୍ ହେବେ। ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ କୌଣସି ଶୋକୁ ହୋଷ୍ଟ କରୁଛନ୍ତି, ସେତେବେଳେ ନିଜେ ସେ ଶୋ ପୂର୍ବରୁ କ'ଣ ଆପଣଙ୍କୁ କରିବାର ଅଛି, କେଉଁ ଟପିକ୍ରେ କରିବାର ଅଛି, କାହା ଉପରେ କରିବାର ଅଛି, ତାକୁ ନେଇକି ଯଦି ଆପଣ ଟିକେ ହୋମ୍ ୱାର୍କଆଉଟ୍ କରିଦେବେ, ତ ଆପଣଙ୍କୁ ସେ ଶୋଟା ନିଜର ଆଉ ବହୁତ ନିଆର ଲାଗିବ। ଏଇଟା ମୋର ସଜେସନ୍। ଆଙ୍କରିଙ୍କୁ ନେଇକି ଜଣେ କ'ଣ ପେଶା କରିହେବ? ଆଙ୍କରିଙ୍କୁ ନେଇକି ମ୍ୟାଡ଼ାମ୍ ବାହାରେ ହୁଏତ କେଉଁଠି ପେଶା କରିହେବ, କିନ୍ତୁ ଭିଜିଂ ବା ଭିଡ଼ିଓ ଜଫି ବା ହୋଷ୍ଟ ଆଙ୍କର ହେଇକି ଆପଣ ପେଶା ବନେଇବା ଓଡ଼ିଶାର ମାର୍କେଟ୍ରେ ବହୁତ କଷ୍ଟ, କାହିଁକି ଆପଣ ଜାଣିଛନ୍ତି ଆମର ଗୋଟେ ଛୋଟ ଇଣ୍ଡଷ୍ଟ୍ରିରେ କାମ କରୁ, ଆଉ ଗୋଟେ ସୋର ଭ୍ୟାଲିଡ଼ିଟି ଆରାଉଣ୍ଡ ଟୁ ମନ୍ଥ, ପ୍ରାୟତଃ ଟୁ ମନ୍ଥ ପରେ ପୁଣି ଗୋଟେ ଆଙ୍କର ବା ଗୋଟେ ଆର୍ଟିଷ୍ଟ ପୁଣି ନୂଆ ସୋର୍ସ କରିବା ପାଇଁ ପଡ଼େ, ତାକୁ ଯିବ ଯିବ ତ 2-3 ମାସ ଲାଗିଯାଇଥାଏ ପାରେ। ତ ଆପଣ ଆକୁ କେବଳ ପାସନ ହିସାବରେ ନିଅନ୍ତୁ, ପ୍ରଫେସନ ହିସାବରେ ୟୁଜ୍ କରିକି ନିଅନ୍ତୁ। ସାର୍ ଜଣେ ଆକ୍ଟର ହେବାକୁ ହେଲେ ନିଜକୁ ଫିଟନେସ୍ ବି ରଖିବାକୁ ପଡ଼େ, ମାନେ ଆପଣ କେମିତି ଫିଟନେସ୍ ରଖନ୍ତି? ଆକ୍ଚୁଆଲି ମ୍ୟାଡ଼ାମ୍, ଆଉ ଗୋଟେ କଥା ବି କହିବି, ଆକ୍ଟିଂ ଭିତରେ ମୁଁ ଆକ୍ଚୁଆଲି ଯେତେବେଳେ ବହୁତ ସୋର୍ସ କରୁଥିଲି, ସେ ସୋର୍ସଟା ମୋ ସୋର୍ସରେ ମ୍ୟାଡ଼ାମ୍ ମୁଁ ବହୁତ ମୋଟା ଥିଲି, 87 କିଲୋ ଥିଲି, ବିକଜ୍ ବାପା ମାଆଙ୍କର ଗୋଟେ ପୁଅ, ଆଉ ତା ସହିତ ମୁଁ ଫାର୍ଷ୍ଟ ପିଲା ଯେହେତୁ ମୋ ଦେହରେ ଟିକେ ପାର୍ଟି ମାନେ ମୁଁ ଟିକେ ଫାର୍ଷ୍ଟ ମୋ ଦେହରେ ବହୁତ ପରସେଣ୍ଟେଜ୍ ଅଧିକ ଥାଏ, କିଛି ମେଣ୍ଟେନ୍ କରେନି। କିନ୍ତୁ ଯେତେବେଳେ 87 କିଲୋ ହେଇଗଲେ ମ୍ୟାଡ଼ାମ୍, ତାପରେ ମୋ ମମି ମୋତେ କୁହେ ତୁ କାଇଁ ଏତେ ମୋଟା ହେଇଗଲୁ, ତ ପେଟ ବାହାରିଲା, ବା ସବୁବେଳେ କୁହେ। କହିବା ପରେ ମ୍ୟାଡ଼ାମ୍ ମୁଁ ମାନେ ଆଜି 2021 ମସିହା, ତ 5 ବର୍ଷ ପୂର୍ବରୁ ମୁଁ ଜିମିଂ ଆରମ୍ଭ କଲି। ଜିମିଂ ଆରମ୍ଭ କଲା ପରେ ମ୍ୟାଡ଼ାମ୍ ମୁଁ ମୋ ବଡ଼ିରେ ଗୋଟେ ଟ୍ରାନ୍ସଫର୍ମେସନ୍ ଦେଖିଲି, ମୁଁ 63 କିଲୋ ୱେଟ୍ କମେଇଲି। ୱେଟ୍ କମେଇବା ପରେ ମୁଁ ଦେଖିଲି ଯେ ପ୍ରତିଟା ଓଡ଼ିଆଙ୍କ ପାଖରେ ଫିଟନେସ୍କୁ ନେଇକି କିଛି ନା କିଛି ଲ୍ୟାକ୍ ଅଛି ବା କିଛି କିଛି ଫଲ୍ ଆମେ ପାଉଛେ। ତ ସେଥିପାଇଁ ମୁଁ ପ୍ରତ୍ୟେକ ଜଣଙ୍କୁ କହିବି ଯେ ସେମାନେ ଯଦି ବି ଆଜି ୟୁଟ୍ୟୁବ୍ରେ SSM ଫିଟନେସ୍ ସର୍ଚ୍ଚ କରିବେ, ସେମାନେ ଓଡ଼ିଶାର ପ୍ରଥମ ଫିଟନେସ୍ ଚ୍ୟାନେଲ୍ ବା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠି ଫିଟନେସ୍ର ଟିପ୍ସ ଟ୍ରିକ୍ସ ଲାଇଫ୍ ସିଜନ୍ ୱିଦାଉଟ୍ ଏନି କଷ୍ଟ, ମାନେ ଫ୍ରି ଅଫ୍ କଷ୍ଟରେ ମୁଁ ହିଁ ତାଙ୍କୁ ପ୍ରୋଭାଇଡ଼ କରେ। ଆମେ 2 ଡେଜ୍ ଲାଇଭ୍ ସିଜନ୍ କରୁ, ଯେଉଁଠି ଲାଇଭ୍ ଅଡିଏନ୍ସ ମାନେ ଆମ ସହିତ କନେକ୍ଟ କରନ୍ତି ଥ୍ରୁ ଆଉଟ୍ ଇନ୍ଷ୍ଟାଗ୍ରାମ୍, ଆଉ ସେମାନଙ୍କୁ ପ୍ରତି ସପ୍ତାହରେ ଗୋଟେ ଫିଟନେସ୍, ଗୋଟେ ଏକ୍ସରସାଇଜ୍ ଭିଡ଼ିଓ, ଗୋଟେ ଜିମିଂ ଭିଡ଼ିଓ, ଆଉ ତା ସହିତ ଗୋଟେ ଫିଟନେସ୍ ଟିପ୍ସର ଭିଡ଼ିଓ ମୁଁ ନିଜେ ପ୍ରୋଭାଇଡ଼ କରେ। କ'ଣ ଖାଇକି ଆପଣ ଫିଟ୍ ରହିପାରିବେ, କ'ଣ ଖାଇକି ଆପଣ ନିଜ ଲାଇଫ୍ରେ ଫିଟନେସ୍ ମେଣ୍ଟେନ୍ କରିପାରିବେ, ଆଉ ସେଇଟା ଅବଭିୟସ୍ଲି ଦ୍ୟାଟ୍ ଟୁ ବି ଗୋଜ୍ ଟୁ ମାଇ ମାନେ ପାସନ୍, ଯେଉଁ ପାସନ୍ଟା ମୋତେ ଶିଖେଇ ଦେଇଛି। ସାର୍ ଆପଣଙ୍କ ଫେଭରେଟ୍ ଫୁଡ଼୍ କ'ଣ? ମୋର ଫେଭରେଟ୍ ଫୁଡ଼୍ ହେଲା ମ୍ୟାଡ଼ାମ୍ ଆଳୁ ପୋଡ଼ା ପଖାଳ ଭାତ, ତାପରେ ଚିକେନ୍, କିନ୍ତୁ ଆଳୁ ପୋଡ଼ା ପଖାଳ ଭାତ ପାଖାପାଖି ମ୍ୟାଡ଼ାମ୍ 4-5 ବର୍ଷ ଖାଇପାରୁନି ଫିଟନେସ୍ ପାଇଁ, ଆଉ ଚିକେନ୍ ତ ରେଗୁଲାର ଖାଏ। ସାର୍ ଯେହେତୁ କହିଲେ ଆପଣ ମାନେ ସଙ୍ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ତ ଗୋଟେ ଗୀତ ଗାଇକି ଶୁଣେଇବେ? ସିଓର ସିଓର ମ୍ୟାଡ଼ାମ୍, ଗାଇକି ଶୁଣେଇବେ 100%। ମୋ କିଏ ତମର ତମେ କିଏ ମୋର କି ସମ୍ପର୍କ ଆମର, ଓ ମୋ କିଏ ତମର ତମେ କିଏ ମୋର କି ସମ୍ପର୍କ ଆମର, କି ସମ୍ପର୍କ ଆମର। ଖୁବ୍ ସୁନ୍ଦର ଗାଇଲେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ମୋତେ ଆପଣ ସେତିକି ଭାବିପାରିଲେ, ଆଉ ମୁଁ ଯଦି ସେତିକି ମାନେ ମୋତେ ତ ଲାଗେ ମ୍ୟାଡ଼ାମ୍ ମୋ ଲାଇଫ୍ରେ ମୁଁ କିଛି କରିନି, ଆମ ଭେରି ୟଙ୍ଗ ଆଣ୍ଡ ମୋ କ୍ୟାରିଅର ଜଷ୍ଟ ମାନେ ବିଗିନିଂ ଷ୍ଟାର୍ଟ କରିଛି, ବଟ୍ ଆହୁରି ବହୁତ କିଛି କରିବାର ଅଛି। ସେ କରିବା ଭିତରେ ଯଦି ମୁଁ ନିଜର ଏକ୍ସପିରିଏନ୍ସ ସେୟାର କରିପାରିଛି, କିଛି ଜଣଙ୍କୁ ଯଦି କିଛିଟା କଥା ପହଞ୍ଚେଇ ପାରିଛି, ତ ଦ୍ୟାଟ୍ କ୍ରେଡିଟ୍ ଗୋଜ୍ ଟୁ ୟୁ ଆଣ୍ଡ ଆକାଶବାଣୀ ବରହମପୁର। ଥ୍ୟାଙ୍କ ୟୁ ସାର୍। ସାର୍ ଆପଣଙ୍କର ଯେଉଁ ଏଙ୍କରିଂ ପାଇଁ ଆପଣ କେଉଁଠି ମାନେ କେଉଁଠି କେଉଁଠି ସମ୍ମାନିତ ହୋଇଛନ୍ତି, କେଉଁଠି ପୁରସ୍କୃତ ହୋଇଛନ୍ତି? ଆକ୍ଚୁଆଲି ମ୍ୟାଡ଼ାମ୍, ଆଙ୍କରିଂ ପରେ ଯେତେବେଳେ ମୁଁ ଫାର୍ଷ୍ଟ ମୋ କଲେଜ ଆଉ ସ୍କୁଲରେ ଯେତେବେଳେ କୌଣସି ଫଙ୍କସନ୍ସ ହୁଏ ବା ଷ୍ଟେଟ୍ ଲେବଲ୍ କମ୍ପିଟିସନ୍ ହୁଏ, ନ୍ୟାସନାଲ୍ ଲେବଲ୍ କମ୍ପିଟିସନ୍ ହୁଏ, ମ୍ୟାଡ଼ାମ୍ ମୁଁ ସେଠି ବେଷ୍ଟ ଡିବେଟର୍ ଆୱାର୍ଡ଼ ପାଇଛି। 3-4 ଟାଇମ୍ ଷ୍ଟେଟ୍ ଲେବଲ୍, 1 ଟାଇମ୍ ନ୍ୟାସନାଲ୍ ଲେବଲ୍, ଆଣ୍ଡ
ଜର୍ନାଲ ଲେବଲ୍ ବି ଟୁ ଟାଇମ୍ କିନ୍ତୁ ଯେତେବେଳେ ଟିଭି ସୋ କରିବା ଆରମ୍ଭ କଲି ସେ ଜାଗାରେ କେବେ ବି ରେକଗ୍ନେସନ୍ ତ ଆମ ଓଡ଼ିଶାରେ ବହୁତ କମ୍ ସୋର୍ସ ହୁଏ ଯେଉଁଠି ହୋଷ୍ଟ ଆଙ୍କର ବା ଆର୍ଜି କରୁଥିବା ପିଲାମାନଙ୍କୁ ରେକଗ୍ନେସନ୍ ମିଳେ ତ ସେମିତି ରେକଗ୍ନେସନ୍ ତ କେଉଁଠି ମିଳିନି ବିକଜ୍ ମୁଁ ବି ଆଜି ବି ଏତିକି କହିବି ଯେଉଁମାନେ ଆଙ୍କରିଂ କରିବା ପାଇଁ ଚାହାନ୍ତି ବା ଆର୍ଜିଂ ବିଜିଂ କରିବା ପାଇଁ ଚାହାନ୍ତି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର କିନ୍ତୁ ହଁ କେବଳ ଜର୍ନାଲିଜିମ୍ କରୁଥିବା କି କେବଳ ଲାଇଭ୍ ଆଙ୍କରିଂ ହେଉ କି ଆର୍ଜିଂ ହେଉ ତା'ର ଟ୍ରେନିଂ ନେଇଥିବା ପିଲା ଯେ ହୋଷ୍ଟିଂ କରିପାରିବ ସେଇଟା ତା ଦ୍ୱାରା ମୁଁ କେବେ ସହମତି ପ୍ରକାଶ କରିବିନି ଯେ ବିକଜ୍ ମୁଁ କାହାକୁ ଶିଖିନି ମୋର ଟ୍ରୁ ଟ୍ରେନର ହେଲା ମୋ ମମି ମୁଁ କ'ଣ କହିବି କେମିତି କହିବି କ'ଣ କହିଲେ ଲୋକ ଶୁଣିବେ ଆଉ କ'ଣ କହିଲେ ସେଟା ଅଲଗା ହେବ ସେଇଟା ହିଁ ମୋର ସବୁବେଳେ ଗୋଟେ ସ୍ପେଶାଲିଟି ଥାଏ ମୁଁ କୌଣସି ବିଧିବଦ୍ଧ ଶିକ୍ଷା କେଉଁଠୁ ନେଇନାହିଁ ସେଥିପାଇଁ ସାର୍ ସମସ୍ତଙ୍କ ଲାଇଫ୍ରେ ଜଣେ ଆଦର୍ଶ ବା ଆଇଡିଆଲ୍ ଥାନ୍ତି ଆପଣ ଲାଇଫ୍ରେ କାହାକୁ ଆଇଡିଆଲ୍ ମାନନ୍ତି ମୋ ଲାଇଫ୍ରେ ମୋ ଆଇଡିଆଲ୍ ହେଲା ମୋ ମମି ବିକଜ୍ ସି ଇଜ୍ ମାଇ ଫ୍ରେଣ୍ଡ ମୋ ସିଷ୍ଟର ମୋ ପାଇଁ ସବୁକିଛି ବିକଜ୍ ମୋର ଭଉଣୀ ନାହିଁ ମୁଁ ମମି ସବୁବେଳେ ମୋ ହାତରେ ରାଶି ବାନ୍ଧେ ଆମ ଦୁଇ ଜଣଙ୍କର ସାଙ୍ଗ ଆମେ ଦୁଇ ଜଣ ସାଙ୍ଗ ଆମେ ଦୁଇ ଜଣ ଆଦର୍ଶ ତ ଆମ ଲାଇଫ୍ ବହୁତ କାଜୁଆଲ୍ ନିଶ୍ଚିତ ଭାବେ ଆପଣଙ୍କ ସମ୍ପର୍କ ଏମିତି ଆହୁରି ରହୁ ନିବିଡ଼ ହଉ ମୁଁ ସିରିୟସଲି କହିବି ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି ସେ ଭିତରେ ଆମ ବିକାନ ଅନୁଭବ ନାହାନ୍ତି ମୁଁ ଅନୁଭବ ଭାଇଙ୍କ ସହିତ ଯେତେଥର ଦେଖା ହୁଏ ମୋତେ ନୂଆ ନୂଆ ଲାଗେ ମୁଁ ଆଜିକି ମ୍ୟାଡ଼ାମ୍ ଆରାଉଣ୍ଡ 5000 ଏଭବ୍ ଇଣ୍ଟରଭ୍ୟୁ ସୋଜ୍ ଓଡ଼ିଶାରେ କରୁଛି ସବୁ ଜେନର କାଟେଗୋରୀ ଲୋକମାନଙ୍କ ସହିତ କିନ୍ତୁ ମୁଁ ଚାହୁଁନି ମ୍ୟାକ୍ସିମମ୍ ଟାଇମ୍ ମୋତେ ଅନୁଭବ ଭାଇଙ୍କ ସହିତ କାମ କରିବାକୁ ସୁଯୋଗ ମିଳୁ ମୁଁ କାମ କରେ ବିକଜ୍ ମୁଁ ଷ୍ଟାର୍ଟିଂରୁ ହିଁ ତାଙ୍କୁ ବହୁତ ଫଲୋ କରେ ଧନ୍ୟବାଦ ସାର୍ ଆଜି ଅନେକ ଗୁଡ଼ିଏ ସ୍ମୃତି ଆମକୁ କହିଲେ ଭଗବାନଙ୍କୁ ପ୍ରାର୍ଥନା କରିବ ଆପଣ ଆହୁରି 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 ଆଗକୁ ଯାଆନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଶୋକୁ ଶୁଣିକି ପ୍ରତ୍ୟେକଟି ଯୁବକ ବା ପ୍ରତ୍ୟେକଟି ଯୁବା ସେମାନଙ୍କ ବାଣୀ ବୋଲି ଭାବନ୍ତି ସେଥିପାଇଁ ଆପଣଙ୍କ ଶୋର ନାହାନ୍ତି ଯୁବା ବାଣୀ ବା ଯୁବା ବାଣୀ ଯେଉଁଟାକୁ ଆମେ ସମସ୍ତେ କୁହେ ସବୁବେଳେ ଏମିତି ସକ୍ସେସଫୁଲି ରନିଂ କରୁଥାଉ ଯେମିତି ଆପଣ ବି କହୁଛନ୍ତି ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା ହେଇକି ଏତିକି ଲାଗିଲା ଯେ ମ୍ୟାଡ଼ାମ୍ ଆପଣ ବହୁତ ସାର୍ପ ବହୁତ କ୍ଲିନ୍ ଆଣ୍ଡ ସେଥିପାଇଁ ଆପଣଙ୍କ ଭଏସ୍କୁ ଅଗଣିତ ଶ୍ରୋତାମାନେ ରେଡ଼ିଓରେ ଶୁଣୁଛନ୍ତି ଅବଭିଅସ୍ଲି ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆଉ ଥରେ ଦେବି ମୋ ତରଫରୁ तुम्हें जो मैंने देखा तुम्हें जो मैंने जाना तुम्हें जो मैंने देखा तुम्हें जो मैंने जाना जो होश था जो मैंने सोचा तुम्हें जो मैंने माना तुम्हें जो मैंने देखा तुम्हें जो मैंने जाना जो होश था वो तो गया ହୋଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ସେ ସମ୍ପର୍କରେ ଚିଠି ଲେଖିବା ପାଇଁ ଜମାରୁ ବି ଭୁଲିବେନି ଆମକୁ ଚିଠି ଲେଖିବାର ଠିକଣାଟି ହେଉଛି ଯୁବବାଣୀ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ ବ୍ରହ୍ମପୁର ଆମ ପିନ୍କୋଡ଼୍ଟି ହେଲା 7600001 7600001 ରହୁଛୁ ନମସ୍କାର।